ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁମାନଙ୍କୁ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ ତ ନମ୍ବର ସିଷ୍ଟମ୍ ପଢ଼ିଲା ବେଳେ ଗଣନ ସଂଖ୍ୟା ଜାଣିଲ, ପୂର୍ଣ୍ଣ ସଂଖ୍ୟା ଜାଣିଲ, ପରିମେୟ ସଂଖ୍ୟା ଏବଂ ବାସ୍ତବ ସଂଖ୍ୟା ଜାଣିଲ। ପରିମେୟ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ରୂପରେ ଲେଖୁଛେ। କଣ୍ଡିସନ ହେଲା ପି କ୍ୟୁ ବିଲଙ୍ଗ୍ସ ଟୁ ଜେଡ୍, ଅର୍ଥାତ୍ ପି କ୍ୟୁ ପୂର୍ଣ୍ଣ ସଂଖ୍ୟା ଏବଂ କ୍ୟୁ ନଟ୍ ଇକ୍ୱାଲ୍ ଟୁ ଜିରୋ। କେବଳ ଚିନ୍ତା କରୁଛେ କାହିଁକି ସେ କଣ୍ଡିସନ ଦିଆ, ମନେକର ଆମେ ଥ୍ରୀ ବାଇ ଜିରୋ କ'ଣ ଦେଖିବା, ତିନିକୁ ଆମେ ଶୂନରେ ଭାଗ କରିବା, ଅସୁବିଧା କ'ଣ ହେଉଛି ଲକ୍ଷ୍ୟ କର। ମନେକର ତିନି ରହିଲା ଭାଜ୍ୟରେ, ତାକୁ ଆମେ ଶୂନରେ ଭାଗ କଲେ ବର୍ତ୍ତମାନ ଆମେ ଦୁଇ ପକେଇବା, ଜିରୋ ଇଣ୍ଟୁ ଟୁ ଜିରୋ, ତାହେଲେ ବଢ଼ିଲା ପୁଣି ତିନି। ପୁଣି ତିନି ପକେଇବା, ଜିରୋ ଇଣ୍ଟୁ ଥ୍ରୀ ଜିରୋ, ପୁଣି ବଢ଼ିଲା ତିନି। ତାମାନେ ଆମେ ଯେଉଁ ସଂଖ୍ୟା ପକେଇବା ଭାଗ ସେ ସବୁବେଳେ ତିନି ରହିବ। ତେଣୁ ଗୋଟେ ଭାଗକ୍ରିୟା ଶେଷ ହେବ କେତେବେଳେ, ଯେତେବେଳେ ଭାଗ ଶେଷ ଜିରୋ ହୁଏ ସେତେବେଳେ ଭାଗକ୍ରିୟା ଶେଷ ହୁଏ। ତେଣୁ ଜିରୋ ଦ୍ୱାରା ଭାଗ କଲେ ଭାଗକ୍ରିୟାର ଶେଷ ହେବ ନାହିଁ। ଦ୍ୱିତୀୟ ଜିନିଷ ଚିନ୍ତା କର, ମନେକର ଜିରୋ ବାଇ ଜିରୋ ମଧ୍ୟ ଅନ୍ଡିଫାଇଣ୍ଡ, ଆମେ ଶୂନକୁ ଶୂନରେ ଭାଗ କରିବା, କ'ଣ ଅସୁବିଧା ହେଉଛି ଲକ୍ଷ୍ୟ କର। ମନେକର ମୁଁ ଏକ ଦେଲି, ଶୂନ ଜିରୋ ଇଣ୍ଟୁ ୱାନ୍ ଜିରୋ, ତାମାନେ ଭାଗ ଶେଷ ହେଲା ଜିରୋ। ପୁଣି ଜିରୋ ଇଣ୍ଟୁ ଥ୍ରୀ ହେଲା ଜିରୋ, ତେଣୁ ଭାଗ ଶେଷ ପୁଣି ଜିରୋ। ତେଣୁ ଏ କ୍ଷେତ୍ରରେ କ'ଣ ହେଉଛି, ଯେକୌଣସି ସଂଖ୍ୟା ପକେଇଲେ ମଧ୍ୟ ଭାଗକ୍ରିୟା ସରିଯାଉଛି। ପୂର୍ବ କ୍ଷେତ୍ରରେ ଭାଗକ୍ରିୟା ମୋଟେ ସରୁନଥିଲା, କାରଣ ଭାଗ ଶେଷ ଜିରୋ ହେଉନଥିଲା, ସମଥିଙ୍ଗ ବାଇ ଜିରୋ ଅନ୍ଡିଫାଇନ୍ କରୁଛେ। ସେମିତି ଜିରୋ ବାଇ ଜିରୋ ମଧ୍ୟ, ମନେକର ପିଏକ୍ସ ଓ କ୍ୟୁ ଏକ୍ସ, ଏକ୍ସରେ ଗୋଟିଏ ଗୋଟିଏ ପଲିନୋମିଆଲ ଏବଂ କ୍ୟୁ ଏକ୍ସ ନଟ୍ ଇକ୍ୱାଲ୍ ଟୁ ଜିରୋ, ତାହେଲେ ଆମେ ପିଏକ୍ସ ବାଇ କ୍ୟୁ ଏକ୍ସ ଯଦି ନେବା, ଏଇଟା ହେବ ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ। ଠିକ୍ ଯେମିତି ପରିମେୟ ସଂଖ୍ୟା ଆମେ କରୁଥିଲେ, ଏଇଠି ସେମିତି ଏକ କହିବା ବୀଜଗାଣିତିକ ପରିମେୟ ପରିପ୍ରକାଶ। ପୂର୍ବ ଅଧ୍ୟାୟରେ ଆମେ ମନୋମିଆଲ ଜାଣିଲେ, ମନୋମିଆଲ ସହଗ ଘାତ ପଲିନୋମିଆଲ ଜାଣିଲେ, ପୁଣି ପଲିନୋମିଆଲର ଯୋଗ ବିୟୋଗ ହରଣ ଗୁଣନ ଏ ପ୍ରକ୍ରିୟା ସମ୍ବନ୍ଧରେ ଜାଣିଲେ, ତା'ର ଫ୍ୟାକ୍ଟୋରାଇଜେସନ କିପରି କରାଯାଏ ତାକୁ ମଧ୍ୟ ଜାଣିଲ, ପୁଣି ଲସ୍ ହେଉ ଗସ୍ ହେଉ କିପରି ନିର୍ଣ୍ଣୟ କରାଯାଏ ତାକୁ ଜାଣିଲ। ବର୍ତ୍ତମାନ ଏ ଅଧ୍ୟାୟରେ ଆମେ ବୀଜଗାଣିତିକ ପରିମେୟ ପରିପ୍ରକାଶ ତା ବିଷୟରେ ଆଲୋଚନା କରିବା। ତାକୁ ଆମେ କହୁଛେ ଆଲଜେବ୍ରିକ୍ ରାସିନାଲ ଏକ୍ସପ୍ରେସନ। ସେମିତିକା ତା'ର ଲଘିଷ୍ଠ ରୂପ କିପରି ନିର୍ଣ୍ଣୟ କରାଯାଏ ତାକୁ ଜାଣିବା, ଏବଂ ଶେଷରେ କଣ୍ଟିନ୍ୟୁଡ୍ ରାସିନାଲ ଫ୍ରାକ୍ସନ ମଜାଦାର ଜିନିଷ ଜାଣିବ, ତାକୁ ଆମେ କହୁଛେ କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ। ତାକୁ ସରଳ କଲାବେଳେ ଦେଖିବ ତା'ର ପ୍ରଥମ ତା'ର ଆରମ୍ଭ କରିବ କାଲକୁଲେସନ ନିମ୍ନ ଭାଗରୁ, ଏବଂ ଧୀରେ ଧୀରେ ଉପରକୁ ଉଠି ଉଠି ଲାଷ୍ଟ ରେଜଲ୍ଟରେ ପହଞ୍ଚିବ। ଏବଂ ସାବଧାନ ହୋଇ କରିବାକୁ ପଡ଼ିବ, ବହୁତ ମଜା ଜିନିଷ, କେତେ ଗୁଡ଼ିଏ ପ୍ରୋବ୍ଲେମ ଆମେ ଆଲୋଚନା କରିବା ଏ ବିଷୟ ଆଲୋଚନା କରେ। ପିଲାମାନେ ତୁମେ ଛୋଟ କ୍ଲାସ୍ରେ ଭଗ୍ନାଶମାନଙ୍କର ଲଘିଷ୍ଠ ରୂପ ନିର୍ଣ୍ଣୟ କରିଛ, ବର୍ତ୍ତମାନ ଗାଣିତିକ ପରିମେୟ ପ୍ରକାଶର ଲଘିଷ୍ଠ ରୂପ କ'ଣ ଆଲୋଚନା କରିବା। ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶର ଲବ ଓ ହର ମଧ୍ୟରେ ଯଦି ଏକ ଭିନ୍ନ କୌଣସି ସାଧାରଣ ଉତ୍ପାଦକ ନଥାଏ, ତେବେ ତାକୁ ପରିମେୟ ପ୍ରକାଶର ଲଘିଷ୍ଠ ରୂପ କୁହାଯାଏ। ଯେମିତି ସଂଖ୍ୟାରେ ତୁମେ ତିନି ବିଭକ୍ତ ଛଅ, ଚାରି ବିଭକ୍ତ ଆଠ, ତାକୁ ତୁମେ ଲଘିଷ୍ଠ ରୂପରେ ୱାନ୍ ବାଇ ଟୁ କରୁଛ, ସେମିତି ପରିମେୟ ପରିପ୍ରକାଶକୁ ମଧ୍ୟ ଆମେ ଲଘିଷ୍ଠ ରୂପରେ ପ୍ରକାଶ କରିପାରିବା। ବୀଜଗାଣିତିକ ପରିମେୟ ପରିପ୍ରକାଶକୁ ଲଘିଷ୍ଠ ଆକାରରେ ପରିଣତ କରିବାକୁ ହେଲେ ତା'ର ଲବ ଆଉ ହରକୁ ଉତ୍ପାଦକ ବିଶ୍ଳେଷଣ କରିବା, ଏବଂ ସେମାନଙ୍କର ଗଶାଗ ନିର୍ଣ୍ଣୟ କରି ଗଶାଗ ଦ୍ୱାରା ଲବ ହରକୁ କ୍ୟାନସଲ କରି ଆମେ ତା'ର ଲଘିଷ୍ଠ ରୂପ ପାଇପାରିବା। ନେକ୍ସଟ କ୍ୱେଶ୍ଚିନ୍ ସରଳ କର, ୱାନ୍ ବାଇ ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାର ମାଇନସ୍ ୱାନ୍ ବାଇ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ତାହେଲେ ଆମେ ନେବା ୱାନ୍ ବାଇ ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାରକୁ ଫ୍ୟାକ୍ଟରାଇଜ୍ କରିବା ଏକ୍ସ ୱାନ୍ ବାଇ ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ ଏକ୍ସ ମାଇନସ୍ ୱାଇ ମାଇନସ୍ ୱାନ୍ ବାଇ ଏକ୍ସ ମାଇନସ୍ ୱାଇର ସ୍କୋୟାର। ବର୍ତ୍ତମାନ ଲସ୍ ଆଗ ହୋଇଯିବ ଏକ୍ସ ମାଇନସ୍ ୱାଇର ସ୍କୋୟାର ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ। ବର୍ତ୍ତମାନ ଏଠି ଆମେ ଏକ୍ସ ମାଇନସ୍ ୱାଇକୁ ଗୁଣିବା ୱାନ୍ରେ, ଏକ୍ସ ମାଇନସ୍ ୱାଇ ମାଇନସ୍ ବ୍ରାକେଟ୍ ରହିଲା ଏକ୍ସ ପ୍ଲସ୍ ୱାଇ, ତାହେଲେ ଆମେ ପାଇଲେ ଏକ୍ସ ମାଇନସ୍ ୱାଇ ମାଇନସ୍ ଏକ୍ସ ମାଇନସ୍ ୱାଇ। ବନ୍ଧନ ଖୋଲିଲେ ବନ୍ଧନପୁରରୁ ମାଇନସ୍ ଚିହ୍ନ ଅଛି, ତେଣୁ ତାର ଚିହ୍ନ ଦିନ ବଦଳିବା, ତାହେଲେ ଆମେ ପାଇଲେ ଏକ୍ସ ଏକ୍ସ କ୍ୟାନସଲ ହେଇଗଲା ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ, ତାହେଲେ ମାଇନସ୍ ଟୁ ୱାଇ ବାଇ ଏକ୍ସ ପ୍ଲସ୍ ୱାଇ ହୋଲ୍ ଟୁ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏତିକି ଆନ୍ସର। ବର୍ତ୍ତମାନ ସେକେଣ୍ଡ ପରେ ଦେଖିବା ଏ ପ୍ଲସ୍ ବି ବାଇ ଏ ମାଇନସ୍ ବି ପ୍ଲସ୍ ଏ ମାଇନସ୍ ବି ବାଇ ଏ ପ୍ଲସ୍ ବି ପ୍ଲସ୍ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ବାଇ ବି ସ୍କୋୟାର ମାଇନସ୍ ଏ ସ୍କୋୟାର। ଆମେ ଏ ମାଇନସ୍ ବି ଏ ପ୍ଲସ୍ ବି ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଲସ୍ ଆମେ ନେବା, ଆମେ ଜାଣିଛେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଇକ୍ୱାଲ୍ ଟୁ ଏ ପ୍ଲସ୍ ବି ଇଣ୍ଟୁ ଏ ମାଇନସ୍ ବି, ତେଣୁ ଆମେ ଲସ୍ ଆଗ ନେଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର, ତାମାନେ ଏଠି ଆମର ରହିଲା ଏ ପ୍ଲସ୍ ବି ଅଧିକା ଗୁଣା ହେଇଛି, ତେଣୁ ଆମେ ପାଇଲେ ଏ ପ୍ଲସ୍ ବି ଇଣ୍ଟୁ ଏ ପ୍ଲସ୍ ବି,
ए प्लस बी से माने ए माइनस बी रहला अधिका मतलब ए माइनस बी इनटू ए माइनस बी माइनस ए स्क्वायर प्लस बी स्क्वायर हला ए प्लस बी होल स्क्वायर प्लस ए माइनस बी होल स्क्वायर माइनस ए स्क्वायर प्लस बी स्क्वायर ए प्लस बी होल स्क्वायर प्लस ए माइनस बी होल स्क्वायर इक्वल टू टू होल इंटु ए स्क्वायर प्लस बी स्क्वायर पाइले टू होल इंटु ए स्क्वायर प्लस बी स्क्वायर माइनस ब्राकेट अच्छे ए स्क्वायर प्लस बी स्क्वायर होल डिवाइड बाय ए स्क्वायर माइनस बी स्क्वायर तो नेक्स्ट स्टेप पाइले टू एक्स स्क्वायर आम एक्स स्क्वायर वियोग कले एक्स स्क्वायर पाउचे टू होल इंटु ए स्क्वायर प्लस बी स्क्वायर रु ए स्क्वायर प्लस बी स्क्वायर वियोग कले पाइबा ए स्क्वायर प्लस बी स्क्वायर तो आंसर पाइले ए स्क्वायर प्लस बी स्क्वायर बाय ए स्क्वायर माइनस बी स्क्वायर नेक्स्ट क्वेश्चन सरल कर वन बाय एक्स माइनस वन माइनस वन बाय एक्स प्लस वन प्लस वन बाय एक्स माइनस टू माइनस वन बाय एक्स प्लस टू प्रथम आम ए दुटा को एकाठी करने ए दुटा पद को एकाठी करने लस हम कहते एक्स स्क्वायर माइनस वन एक्स प्लस वन गुड़ा लाइक एक एक्स माइनस गुड़ा है एक्स प्लस वन माइनस एक्स माइनस वन ଏଠି ମଧ୍ୟ ଏକ୍ସ ମାଇନସ୍ ଟୁ ଏକ୍ସ ପ୍ଲସ୍ ଟୁ ଏ ପ୍ଲସ୍ ବି ଏ ମାଇନସ୍ ଫର୍ମୁଲା ଅଛି ଏ ସ୍କୋୟାର ମାଇନସ୍ ବି ସ୍କୋୟାର ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଟୁ ସ୍କୋୟାର ତାହେଲେ ଏକ୍ସ ପ୍ଲସ୍ ଟୁ ମାଇନସ୍ ଏକ୍ସ ମାଇନସ୍ ଟୁ ପ୍ରଥମେ ତାକୁ ସରଳ କରିବା ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଯଦି ବନ୍ଧନୀ ଖୋଲିଦେବା ମାଇନସ୍ ଏକ୍ସ ପ୍ଲସ୍ ୱାନ୍ ଏଠି ସେମିତି ବନ୍ଧନୀ ଖୋଲିଦେଲେ ମାଇନସ୍ ଏକ୍ସ ପ୍ଲସ୍ ଟୁ ବର୍ତ୍ତମାନ ଏକ୍ସ ଏକ୍ସ କଟିବ ଏଠି ମଧ୍ୟ ଏକ୍ସ ଏକ୍ସ କଟିବ ତାହେଲେ ଆମେ ପାଇଲେ ଟୁ ବାଇ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ପ୍ଲସ୍ ଫୋର୍ ବାଇ ଏକ୍ସ ସ୍କୋୟାର ମାଇନସ୍ ଫୋର୍ ଲସ୍ ହେବ ଏକ୍ସ ମାଇନସ୍ ୱାନ୍ ଇଣ୍ଟୁ ଏକ୍ସ ମାଇନସ୍ ଫୋର୍ ଏକ୍ସ ମାଇନସ୍ ଫୋର୍ ଟୁରେ ମିଳିବା ଏକ୍ସ ମାଇନସ୍ ୱାନ୍ ଫୋର୍ରେ ମିଳିବା ତାହେଲେ ଆମେ ପାଇଲେ ଟୁ ଏକ୍ସ ସ୍କୋୟାର ମାଇନସ୍ ଏଇଟ୍ ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର ମାଇନସ୍ ଫୋର୍ ବାଇ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଇଣ୍ଟୁ ଏକ୍ସ ସ୍କୋୟାର ମାଇନସ୍ ଫୋର୍ ବର୍ତ୍ତମାନ ଏକାଠି କରିଦେବା ଟୁ ଏକ୍ସ ସ୍କୋୟାର ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର ସିକ୍ସ ଏକ୍ସ ସ୍କୋୟାର ମାଇନସ୍ ଏଇଟ୍ ମାଇନସ୍ ଫୋର୍ ମାଇନସ୍ ଟୁଏଲ୍ଭ ବାଇ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଇଣ୍ଟୁ ଏକ୍ସ ସ୍କୋୟାର ମାଇନସ୍ ଫୋର୍ ତାହେଲେ ଏଠାରେ ଆମେ ସିକ୍ସ କମନ୍ ନେଇଯାଇପାରିବା ସିକ୍ସ କମନ୍ ନେଲେ ଏକ୍ସ ସ୍କୋୟାର ମାଇନସ୍ ଟୁ ବାଇ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଇଣ୍ଟୁ ଏକ୍ସ ସ୍କୋୟାର ମାଇନସ୍ ଫୋର୍ ଏତିକି ଆନ୍ସର୍ ନେକ୍ସଟ କ୍ୱେଶ୍ଚିନ୍ ସରଳ କର ଏକ୍ସ ମାଇନସ୍ ୱାଇ ବାଇ ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ୱାଇ ବାଇ ଏକ୍ସ ସ୍କୋୟାର ୱାଇ ମାଇନସ୍ ୱାଇ କ୍ୟୁ ପ୍ରଥମେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ୱାଇରେ ଏକ୍ସ କମନ୍ ନେଇଯିବା ଏକ୍ସ କମନ୍ ନେଲା ବାଇ ଏକ୍ସ ପ୍ଲସ୍ ୱାଇ ତାହେଲେ ଲେଖିଲେ ଏକ୍ସ ମାଇନସ୍ ୱାଇ ବାଇ ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ ଏକ୍ସ କମନ୍ ନେଲେ ଏକ୍ସ ପ୍ଲସ୍ ୱାଇ ଏଥିରୁ ୱାଇ କମନ୍ ନେଲେ ୱାଇ ହୋଲ୍ ଇଣ୍ଟୁ ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାର ବର୍ତ୍ତମାନ ଆମେ ଏକ୍ସ ପ୍ଲସ୍ ୱାଇ କ୍ୟାନସଲ୍ କରିଦେଇପାରିବା ରହିଲା ଏକ୍ସ ମାଇନସ୍ ୱାଇ ଇଣ୍ଟୁ ଏକ୍ସ ବାଇ ୱାଇ ହୋଲ୍ ଇଣ୍ଟୁ ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାର ଫ୍ୟାକ୍ଟରାଇଜ୍ କରିବା ଏକ୍ସ ପ୍ଲସ୍ ୱାଇ ହୋଲ୍ ଇଣ୍ଟୁ ଏକ୍ସ ମାଇନସ୍ ୱାଇ ତାହେଲେ ଏଠି ଏକ୍ସ ମାଇନସ୍ ୱାଇ ଆମେ କ୍ୟାନସଲ୍ କରିପାରିବା ତାହେଲେ ପାଇଲେ ଏକ୍ସ ବାଇ ୱାଇ ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ ସେକେଣ୍ଡ ବିଟ୍ ଦେଖିବା ଏକ୍ସ କ୍ୟୁ ପ୍ଲସ୍ ୱାଇ କ୍ୟୁ ବାଇ ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାର ଇଣ୍ଟୁ ଏକ୍ସ କ୍ୟୁ ମାଇନସ୍ ୱାଇ କ୍ୟୁ ବାଇ ଏକ୍ସ ଫୋର୍ ପ୍ଲସ୍ ଏକ୍ସ ସ୍କୋୟାର ୱାଇ ସ୍କୋୟାର ପ୍ଲସ୍ ୱାଇ ଫୋର୍ ଏହାର ଫର୍ମୁଲା ଜଣା ଅଛି ଏକ୍ସ କ୍ୟୁ ପ୍ଲସ୍ ୱାଇ କ୍ୟୁ ଏକ୍ସ ପ୍ଲସ୍ ୱାଇ ହୋଲ୍ ଇଣ୍ଟୁ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ୱାଇ ପ୍ଲସ୍ ୱାଇ ସ୍କୋୟାର ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାର ଭାଙ୍ଗେ ଏକ୍ସ ପ୍ଲସ୍ ୱାଇ ହୋଲ୍ ଇଣ୍ଟୁ ଏକ୍ସ ମାଇନସ୍ ୱାଇ ସେମିତି ଏକ୍ସ କ୍ୟୁ ମାଇନସ୍ ୱାଇ କ୍ୟୁ ତାକୁ ଫ୍ୟାକ୍ଟରାଇଜ୍ କରିବା ଏକ୍ସ ମାଇନସ୍ ୱାଇ ହୋଲ୍ ଇଣ୍ଟୁ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ୱାଇ ପ୍ଲସ୍ ୱାଇ ସ୍କୋୟାର ଏକ୍ସ ଫୋର୍ ପ୍ଲସ୍ ଏକ୍ସ ସ୍କୋୟାର ସ୍କୋୟାର ପ୍ଲସ୍ ୱାଇ ଫୋର୍ ଆମର ଫର୍ମୁଲା ଅଛି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ୱାଇ ପ୍ଲସ୍ ୱାଇ ସ୍କୋୟାର ହୋଲ୍ ଇଣ୍ଟୁ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ୱାଇ ପ୍ଲସ୍ ୱାଇ ସ୍କୋୟାର ବର୍ତ୍ତମାନ ଲେଖିବା କ'ଣ କ୍ୟାନସଲ୍ ହେଉଛି ଏକ୍ସ ପ୍ଲସ୍ ୱାଇ କ୍ୟାନସଲ୍ ହେଲା ଏକ୍ସ ମାଇନସ୍ ୱାଇ ଏକ୍ସ ମାଇନସ୍ ୱାଇ କ୍ୟାନସଲ୍ ହେଲା ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ୱାଇ ପ୍ଲସ୍ ୱାଇ ସ୍କୋୟାର ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ୱାଇ ପ୍ଲସ୍ ୱାଇ ସ୍କୋୟାର ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ୱାଇ ପ୍ଲସ୍ ୱାଇ ସ୍କୋୟାର ସବୁ କ୍ୟାନସଲ୍ ହେଇଗଲା ଆମେ ଆନ୍ସର୍ ପାଇଲେ ୱାନ୍ ନେକ୍ସଟ କ୍ୱେଶ୍ଚିନ୍ ସରଳ କର ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପ୍ଲସ୍ ଏ ମାଇନସ୍ ବି ହୋଲ୍ ସ୍କୋୟାର ବାଇ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ମାଇନସ୍ ଏ ମାଇନସ୍ ବି ହୋଲ୍ ସ୍କୋୟାର କାରଣ ଏ ଫୋର୍ ମାଇନସ୍ ବି ଫୋର୍ ବାଇ ଟୁ ଏ ବି ଏ ମାଇନସ୍ ବି ଗୁଣ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ବାଇ ଏ ଏଇଟା ଫର୍ମୁଲା ଅଛି କ୍ଲାସ୍ ଏଇଟ୍ରେ ପଢିଛ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପ୍ଲସ୍ ଏ ମାଇନସ୍ ବି ହୋଲ୍ ସ୍କୋୟାର ଏଇଟା ଟୁ ହୋଲ୍ ଇଣ୍ଟୁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ପୁଣି ଏ ପ୍ଲସ୍ ବି ହୋଲ୍ ସ୍କୋୟାର ମାଇନସ୍ ଏ ମାଇନସ୍ ବି ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଫୋର୍ ଏ ଇଣ୍ଟୁ
ए फोर्थ माइनस बी फोर्थ को आम भांगी देवा ए स्क्वायर प्लस बी स्क्वायर होल इनटू ए स्क्वायर माइनस बी स्क्वायर कारण तुम सूत्र अच्छे एक्स स्क्वायर माइनस वाई स्क्वायर इक्वल टू एक्स प्लस वाई होल इनटू एक्स माइनस वाई बाई टू ए बी इनटू ए माइनस बी इनटू ए स्क्वायर माइनस बी स्क्वायर बाई ए और दो चार कैटी दे ए स्क्वायर प्लस बी स्क्वायर बाई टू ए बी इनटू टू ए बी होल इनटू ए माइनस बी बाई ए स्क्वायर प्लस बी स्क्वायर इनटू ए स्क्वायर माइनस बी स्क्वायर वोल्टेज गुणी दे इनटू ए स्क्वायर माइनस बी स्क्वायर बाई ए बता रहे ए स्क्वायर माइनस बी स्क्वायर कटिबे कैंसिल है ला 2a b 2b कैंसिल है ला ए स्क्वायर प्लस बी स्क्वायर ए स्क्वायर प्लस बी स्क्वायर कैंसिल है लवर रहे ला ए माइनस बी हर रहे ला तो आंसर है ला ए माइनस बी बाई ए नेक्स्ट क्वेश्चन सरल करो ए स्क्वायर प्लस 3a माइनस 18 बाई ए स्क्वायर माइनस 4 हर रहा ए स्क्वायर माइनस 36 बाई ए स्क्वायर माइनस 5a माइनस 14 हम प्रथम ए स्क्वायर प्लस 3a माइनस 18 को फैक्टराइज करिबा उत्पाद मिश्रण कर ला देखिए दुईट संख्या है जरा गुणफल 18 वियोग फल 3 तो 6 3 6 3 18 6 रो 3 वियोग करले 3 हो छि तब लिखले ए स्क्वायर प्लस 6a माइनस 3a माइनस 18 मतलब प्रथम दिला पद रो ए कॉमन लेले ए प्लस 6 माइनस 3 कॉमन लेले ए प्लस 6 मतलब ए प्लस 6 दिला को कॉमन लेला अलग पहले ए प्लस 6 इनटू ए माइनस सेम ए स्क्वायर माइनस 5a माइनस 14 रो उत्पाद विश्लेषण करिया दीटा संख्या ना गुणिल हव 14 आ फेड़िल हव 5 मतलब 7 2 7 2 14 7 2 गले 5 हो तो हम ले ए स्क्वायर माइनस 7a प्लस 2a माइनस 14 ये ए कॉमन ले ए माइनस 7 प्लस 2 कॉमन ले ए माइनस 7 ए माइनस 7 कॉमन ले ए प्लस 2 बर्तन सरल कर ए स्क्वायर प्लस 3a माइनस 18 बाई ए स्क्वायर माइनस 4 और ए स्क्वायर माइनस 36 बाई ए स्क्वायर माइनस 5a माइनस 14 तार मूल्य पकई देले ए प्लस 6 ए माइनस 3 और ए स्क्वायर माइनस बी स्क्वायर फॉर पर अच्छी ए स्क्वायर माइनस 2 रो स्क्वायर ए प्लस 2 ए माइनस 2 हर ए स्क्वायर माइनस 36 तो ए स्क्वायर माइनस 6 रो स्क्वायर तो ए प्लस 6 इनटू ए माइनस 6 एंग ए स्क्वायर माइनस 5 ए माइनस 14 मूल्य पकेले ए माइनस सी 7 इनटू ए प्लस 2 मतलब हर लक्षण तो वोल्टेज गुणीबा तले ए प्लस 6 इनटू ए माइनस 3 बाय ए प्लस 2 इनटू ए माइनस 2 गुणन ए माइनस 7 इनटू ए प्लस 2 बिरत ए प्लस 6 ए माइनस 6 मतलब देखो कौन कटि ए प्लस 6 ए प्लस 6 कटि जीवो आ कोनी कौन कटि ए प्लस 2 ए प्लस 2 कटियो तब पहले a minus 3 into a minus 7 divided by a minus 2 into a minus 6 ये तीन आंसर सरल करो x cube plus y cube by x minus or whole square plus 3xy और x plus or whole square minus 3xy by x cube minus y cube into xy by x square minus y square हमें प्रथम है x cube plus y cube को factorize कर दे बाय x plus y whole into x square minus xy plus y square समझे x माइनस और y स्क्वायर माइनस प्लस 3xy ताको हम को करिबा ता खोली देबा x स्क्वायर प्लस y स्क्वायर माइनस 2xy प्लस 3xy हरनो एटा जेंके x स्क्वायर प्लस y स्क्वायर प्लस 2xy माइनस 3xy बाय x क्यू माइनस y के रो सूत्र हम जणा छि x माइनस y इनटू x स्क्वायर प्लस xy प्लस y स्क्वायर इनटू xy बाय x स्क्वायर माइनस y स्क्वायर फैक्टराइज करिबा x प्लस y होल इनटू एक्स माइनस वाई तो एक्स प्लस वाई होल इनटू एक्स स्क्वायर माइनस एक्स वाई प्लस वाई स्क्वायर बाय एक्स स्क्वायर प्लस वाई स्क्वायर प्लस एक्स वाई कहेंगे माइनस टू एक्स प्लस थ्री एक्स वाई रहने मुझे हर ना आज एक्स स्क्वायर माइनस एक्स वाई प्लस वाई स्क्वायर बाय एक्स माइनस वाई इनटू एक्स स्क्वायर प्लस एक्स वाई प्लस वाई स्क्वायर इनटू xy by x plus y x minus y बर्तन हर लाच मन तक हम वोल्टेज गुणिला चलन पहले x plus y होल x square minus xy plus y square by x square plus xy plus y square into x minus y ला लबकु x square plus xy plus y square मुझे आता है बोलो by x square minus xy plus y square तो देखिए बार इस जहाँ शेयर के लिए into xy by x plus y into x minus y कौन कैंसल हो देखिए x plus y
ସେଥିରେ ଏକ୍ସ ପ୍ଲସ୍ ୱାଇ କ୍ୟାନସଲ୍ ହେବ, ଏକ୍ସ ସ୍କୋୟାର୍ ମାଇନସ୍ ଏକ୍ସ ୱାଇ ପ୍ଲସ୍ ୱାଇ ସ୍କୋୟାର୍, ଏକ୍ସ ସ୍କୋୟାର୍ ପ୍ଲସ୍ ଏକ୍ସ ୱାଇ ପ୍ଲସ୍ ୱାଇ ସ୍କୋୟାର୍, ପୁଣି ଏକ୍ସ ମାଇନସ୍ ୱାଇ ଏକ୍ସ ମାଇନସ୍ ୱାଇ, ତା ନାମ କେବଳ ରହିଲା ଏକ୍ସ ୱାଇ, ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚିନ୍ ସରଳ କର, ଏ ବାଇ ଏକ୍ସ ମାଇନସ୍ ଏ ପ୍ଲସ୍ ବି ବାଇ ଏକ୍ସ ମାଇନସ୍ ବି ପ୍ଲସ୍ ସି ବାଇ ଏକ୍ସ ମାଇନସ୍ ସି ପ୍ଲସ୍ ଥ୍ରୀ ବାଇ ୱାନ୍ ବାଇ ଏକ୍ସ ମାଇନସ୍ ଏ ପ୍ଲସ୍ ୱାନ୍ ବାଇ ଏକ୍ସ ମାଇନସ୍ ବି ପ୍ଲସ୍ ୱାନ୍ ବାଇ ଏକ୍ସ ମାଇନସ୍ ସି। ଆମେ ଏଠି ପ୍ରଥମେ ତିନିରୁ ଭାଙ୍ଗିଦେବା, ୱାନ୍ ପ୍ଲସ୍ ୱାନ୍ ପ୍ଲସ୍ ୱାନ୍, ଏ ବାଇ ଏକ୍ସ ମାଇନସ୍ ଏ ସେଥିରେ ପ୍ଲସ୍ ୱାନ୍ ରଖିବା, ବି ବାଇ ଏକ୍ସ ମାଇନସ୍ ବି ସେଥିରେ ପ୍ଲସ୍ ୱାନ୍, ସି ବାଇ ଏକ୍ସ ମାଇନସ୍ ସି ସେଥିରେ ପ୍ଲସ୍ ୱାନ୍, ତିନି ଭାଗ କରିବା ବାଇ ୱାନ୍ ବାଇ ଏକ୍ସ ମାଇନସ୍ ଏ ପ୍ଲସ୍ ୱାନ୍ ବାଇ ଏକ୍ସ ମାଇନସ୍ ବି ପ୍ଲସ୍ ୱାନ୍ ବାଇ ଏକ୍ସ ମାଇନସ୍। ସୁବିଧା କ'ଣ ହେଲା, ବର୍ତ୍ତମାନ ପ୍ରତ୍ୟେକ ବ୍ରାକେଟକୁ ଆମେ ସରଳ କରିବା, ଲସ୍ ହେଇଗଲା ଏକ୍ସ ମାଇନସ୍ ଏ ଏ ପ୍ଲସ୍ ୱାନ୍ ଇଣ୍ଟୁ ଏକ୍ସ ମାଇନସ୍ ଏ, ତା ମାନେ ଆମେ କହିଲେ ଏ ପ୍ଲସ୍ ଏକ୍ସ ମାଇନସ୍ ଏ ବାଇ ଏକ୍ସ ମାଇନସ୍ ଏ। ସେମିତି ଦ୍ୱିତୀୟଟା ଯେମିତି ଆସିଲା ବି ପ୍ଲସ୍ ଏକ୍ସ ମାଇନସ୍ ବି ବାଇ ଏକ୍ସ ମାଇନସ୍ ବି, ତୃତୀୟ ବ୍ରାକେଟଟି ସି ପ୍ଲସ୍ ଏକ୍ସ ମାଇନସ୍ ସି ବାଇ ଏକ୍ସ ମାଇନସ୍ ସି ଡିଭାଇଡେଡ୍ ବାଇ, ଯାହା ଥିଲେ ସେ ଲେଖିଲେ ୱାନ୍ ବାଇ ଏକ୍ସ ମାଇନସ୍ ଏ ପ୍ଲସ୍ ୱାନ୍ ବାଇ ଏକ୍ସ ମାଇନସ୍ ବି ପ୍ଲସ୍ ୱାନ୍ ବାଇ ଏକ୍ସ ମାଇନସ୍ ଏ। ଏଠି ଦେଖିବା ଏ ଏ କ୍ୟାନସଲ୍ ହେବ, ବି ବି କ୍ୟାନସଲ୍, ସି ମାଇନସ୍ ମଧ୍ୟ କ୍ୟାନସଲ୍ ହେବ, ତାହେଲେ ପାଇଲେ ଏକ୍ସ ବାଇ ଏକ୍ସ ମାଇନସ୍ ଏ ପ୍ଲସ୍ ଏକ୍ସ ବାଇ ଏକ୍ସ ମାଇନସ୍ ବି ପ୍ଲସ୍ ଏକ୍ସ ବାଇ ଏକ୍ସ ମାଇନସ୍ ସି ହୋଲ୍ ଡିଭାଇଡ୍ ବାଇ ୱାନ୍ ବାଇ ଏକ୍ସ ମାଇନସ୍ ଏ ପ୍ଲସ୍ ୱାନ୍ ବାଇ ଏକ୍ସ ମାଇନସ୍ ବି ପ୍ଲସ୍ ୱାନ୍ ବାଇ ଏକ୍ସ ମାଇନସ୍ ସି। ମାନେ ଏକ୍ସ କମନ୍ ନେଇଯିବା, ୱାନ୍ ବାଇ ଏକ୍ସ ମାଇନସ୍ ଏ ପ୍ଲସ୍ ୱାନ୍ ବାଇ ଏକ୍ସ ମାଇନସ୍ ବି ପ୍ଲସ୍ ୱାନ୍ ବାଇ ଏକ୍ସ ମାଇନସ୍ ସି ହୋଲ୍ ଡିଭାଇଡ୍ ବାଇ ୱାନ୍ ବାଇ ଏକ୍ସ ମାଇନସ୍ ଏ ପ୍ଲସ୍ ୱାନ୍ ବାଇ ଏକ୍ସ ମାଇନସ୍ ବି ପ୍ଲସ୍ ୱାନ୍। ଦୁଇଟା ସମାନ ହେଇଗଲା, ତାକୁ ଆମେ କ୍ୟାନସଲ୍ କରିଦେଇପାରିବା, ରହିଲା କେତେ ଏକ୍ସ ଆସିଲା, ଏତିକି ଚାନ୍ସ। କ୍ରମିକ ବୀଜଗଣିତ ପରିମେୟ ପରିପ୍ରକାଶ ବା କଣ୍ଟିନ୍ୟୁଡ୍ ରାସନାଲ୍ ଏକ୍ସପ୍ରେସନ୍ କ'ଣ ବୁଝିବା, ଏ ବାଇ ବି ପ୍ଲସ୍ ସି ବାଇ ଡି ପ୍ଲସ୍ ଇ ବାଇ ଏଫ୍, ଏଇ ଆକାର ଯେଉଁ ପରିମେୟ ପରିପ୍ରକାଶ ଥାଏ ତାକୁ କ୍ରମିକ ବୀଜଗଣିତ ପରିମେୟ ପରିପ୍ରକାଶ ବା ତାକୁ ମଧ୍ୟ କଣ୍ଟିନ୍ୟୁଡ୍ ଫ୍ରାକ୍ସନ୍ କହନ୍ତି। ଏହାର ବିଶେଷତ୍ୱ ଆମେ ସରଳ କରିବା, ସର୍ବନିମ୍ନ ଅଂଶରୁ ସରଳ କରିବା ଆରମ୍ଭ କରିକି ଧୀରେ ଧୀରେ ଉପରକୁ ଯିବା, ବହୁତ ମଜା ଲାଗିବ, କିନ୍ତୁ ଅତି ସାବଧାନ କରିବାକୁ ପଡ଼ିବ, କାରଣ ଭୁଲ ହେଇଯିବା ସମ୍ଭାବନା ମଧ୍ୟ। ବର୍ତ୍ତମାନ କଣ୍ଟିନ୍ୟୁଡ୍ ଫ୍ରାକ୍ସନ୍ ସମ୍ପର୍କୀୟ ଏକ ପ୍ରଶ୍ନର ସମାଧାନ କରିବା, ଏକ୍ସ ବାଇ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସ ମାଇନସ୍ ଏକ୍ସ ବାଇ ୱାନ୍ ମାଇନସ୍ ଏକ୍ସ। ଏ ପ୍ରଶ୍ନଟି ଲେଖିଲା ବେଳେ ଏକଦମ ସାବଧାନର ଖାତାରେ ଲେଖିବ, ଠିକ୍ ବିଭକ୍ତ ଚିହ୍ନ ଯେମିତି ଯାଇ ସେଇଭଳିଆ ରଖିବାକୁ ପଡ଼ିବ। ପ୍ରଥମେ କହିସାରିଛି, କଲାବେଳେ ଆମେ ସବୁବେଳେ ନିମ୍ନ ସ୍ତରରୁ କାମ ଆରମ୍ଭ କରିକି ଉପରକୁ ଉପରକୁ ଯିବା, ତାହେଲେ ପ୍ରଥମେ ଏକ୍ସ ମାଇନସ୍ ଏକ୍ସ ବାଇ ୱାନ୍ ମାଇନସ୍ ଏକ୍ସ, ଆକୁ ଆଗ ସରଳ କରିବା, ଲସ୍ ହେଇଗଲା ୱାନ୍ ମାଇନସ୍ ଏକ୍ସ, ଏକ୍ସ ଇଣ୍ଟୁ ୱାନ୍ ମାଇନସ୍ ଏକ୍ସ ମାଇନସ୍ ଏକ୍ସ, ବାକି ଯାହା ହେଲା ସେ ରଖିଦେଲେ, ଏକ୍ସ ବାଇ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସ ଇଣ୍ଟୁ ୱାନ୍ ମାଇନସ୍ ଏକ୍ସ ମାଇନସ୍ ଏକ୍ସ ବାଇ ୱାନ୍ ମାଇନସ୍ ଏକ୍ସ, ବାକି ଗୋଟେ ବନ୍ଧନ ଗଲେ ଭଲ। ଏକ୍ସ ବାଇ ଏକ୍ସ ମାଇନସ୍ ୱାନ୍ ବାଇ ଗୁଣିବା ଏକ୍ସ ମାଇନସ୍ ଏକ୍ସ ସ୍କୋୟାର୍ ମାଇନସ୍ ଏକ୍ସ ବାଇ ୱାନ୍ ମାଇନସ୍ ଏକ୍ସ, କ୍ୟାନସଲ୍ କରିବା ଏକ୍ସ ମାଇନସ୍ ଏକ୍ସ। ବର୍ତ୍ତମାନ ଏକ୍ସ ବାଇ ଏକ୍ସ ମାଇନସ୍ ଓଲ୍ଟି ଗୁଣିବା ୱାନ୍ ମାଇନସ୍ ଏକ୍ସ କଲା ଉପରକୁ ପଳେଇଗଲା ମାଇନସ୍ ଏକ୍ସ ସ୍କୋୟାର୍, ୱାନ୍ ମାଇନସ୍ ଏକ୍ସ ବାଇ ମାଇନସ୍ ଏକ୍ସ ସ୍କୋୟାର୍। ବର୍ତ୍ତମାନ ମାଇନସ୍ ଚିହ୍ନ ଦୁଇଟା ରହୁଛି, ଗୁଣିଲେ ହେଇଯିବ ପ୍ଲସ୍ ଏକ୍ସ ବାଇ ଏକ୍ସ ପ୍ଲସ୍ ୱାନ୍ ମାଇନସ୍ ଏକ୍ସ ବାଇ ଏକ୍ସ ସ୍କୋୟାର୍, ବର୍ତ୍ତମାନ ଲସ୍ ଆଗ ଆସିବ ଏକ୍ସ ସ୍କୋୟାର୍ ଏକ୍ସ ସ୍କୋୟାର୍ ଇଣ୍ଟୁ ଏକ୍ସ ଏକ୍ସ କ୍ୟୁ ପ୍ଲସ୍ ୱାନ୍ ମାଇନସ୍ ଏକ୍ସ, ତା ପାଇଲେ ଏକ୍ସ ବାଇ ଏକ୍ସ କ୍ୟୁ ପ୍ଲସ୍ ୱାନ୍ ମାଇନସ୍ ଏକ୍ସ ବାଇ ଏକ୍ସ ସ୍କୋୟାର୍। ନେକ୍ସଟ କେବଳ ଓଲ୍ଟେଜ୍ ଗୁଣିବା ଏକ୍ସ ସ୍କୋୟାର୍ ଆସିବ ଲୋକକୁ, ଏଇଟା ରହିବ ଭଲ, ସୋ ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର୍ ବାଇ ଏକ୍ସ କ୍ୟୁ ମାଇନସ୍ ଏକ୍ସ ପ୍ଲସ୍ ୱାନ୍, ଏକ୍ସ ସ୍କୋୟାର୍ ଇଣ୍ଟୁ ଏକ୍ସ ଆସିଲା ଏକ୍ସ କ୍ୟୁ ବାଇ ଏକ୍ସ କ୍ୟୁ ମାଇନସ୍ ଏକ୍ସ ପ୍ଲସ୍ ୱାନ୍, ଏତିକି ଆନ୍ସର। ଅତି ସାବଧାନରେ ଏ ପ୍ରଶ୍ନ ଗୁଡ଼ିକର ସମାଧାନ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ସରଳ କର, ୱାନ୍ ବାଇ ୱାନ୍ ପ୍ଲସ୍ ୱାନ୍ ବାଇ ୱାନ୍ ପ୍ଲସ୍ ୱାନ୍ ବାଇ ୱାନ୍ ମାଇନସ୍ ୱାନ୍ ବାଇ ଏକ୍ସ। କ୍ୱେଶ୍ଚିନ୍ଟି ଠିକ୍ ସେଇଭଳିଆ ଲେଖିବା ଖାତାରେ ଏକଦମ ସାବଧାନ କରିବା, ନିମ୍ନ ଅଂଶରୁ ଆରମ୍ଭ କରିବା ସରଳ କରିବା, ଏଠୁ ଆଗ ଆରମ୍ଭ କରିବା, ୱାନ୍ ମାଇନସ୍ ୱାନ୍ ବାଇ ଏକ୍ସ ହେଲେ ଲସ୍ ହେଇଗଲା ଏକ୍ସ ଏକ୍ସ ମାଇନସ୍ ୱାନ୍, ତାହେଲେ ଲେଖିଲେ ୱାନ୍ ବାଇ ୱାନ୍ ପ୍ଲସ୍ ୱାନ୍ ବାଇ ୱାନ୍ ପ୍ଲସ୍ ୱାନ୍ ବାଇ ଏଇଟା ଆସିଲା ଗୋଟେ ୱାନ୍ ମାଇ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସ। ଫାର୍ଷ୍ଟ ଷ୍ଟେପ୍ରେ ଏହା କଲେ, ସେକେଣ୍ଡ ଷ୍ଟେପ୍କୁ କ'ଣ କରିବା, ଏଇଟା ଯେହେତୁ ହରା ହେଇଛି ଓଲ୍ଟେଇକି ବୁଲେଇବା, ତ ଏକ୍ସ ଆସିବ ଉପରକୁ ଏକ୍ସ ମାଇନସ୍ ୱାନ୍ ରହିବ ହର, ତାହେଲେ ପାଇଲେ ୱାନ୍ ବାଇ ୱାନ୍ ପ୍ଲସ୍
1 by 1 plus x by x minus 1. Next step re e dijay ko ame mishila loss of x minus 1 x minus 1 into 1 plus x by x minus 1. Ekhane next step 1 by 1 plus 1 by x minus 1 plus x by x minus 1. Tale gam pai kete x plus x 2x minus 1 by x minus 1. So next step is 1 by 1 plus 1 by 2x minus 1 by x minus 1. But then next step re ଏଇଟା ଓଲଟିକି ଗୁଣିବା ତାହେଲେ ଏକ୍ସ ମାଇନସ୍ ୱାନ୍ ଆସିବ ଲବ ଟୁ ଏକ୍ସ ମାଇନସ୍ ୱାନ୍ ଆସିବ ଅର୍ ତାହେଲେ ପାଇଲେ ୱାନ୍ ବାଇ ୱାନ୍ ପ୍ଲସ୍ ଏକ୍ସ ମାଇନସ୍ ୱାନ୍ ବାଇ ଟୁ ଏକ୍ସ ମାଇନସ୍ ୱାନ୍ ବର୍ତ୍ତମାନ ଏ ଦୁଇଟାକୁ ସମଷ୍ଟି ବାହାର କରିବା ଲସ୍ ଆଉ ହୋଇଯିବ ଟୁ ଏକ୍ସ ମାଇନସ୍ ୱାନ୍ ଟୁ ଏକ୍ସ ମାଇନସ୍ ୱାନ୍ ୱାନ୍ରେ ଗୁଣିବା ପ୍ଲସ୍ ଏକ୍ସ ମାଇନସ୍ ୱାନ୍ ତାହେଲେ ୱାନ୍ ବାଇ ଟୁ ଏକ୍ସ ମାଇନସ୍ ୱାନ୍ ପ୍ଲସ୍ ଏକ୍ସ ମାଇନସ୍ ୱାନ୍ ବାଇ ଟୁ ଏକ୍ସ ମାଇନସ୍ ୱାନ୍ 2x plus 6, 3x minus 1, minus 1, minus 2 है यो, तो उल्टी गुणी बार, 2x minus 1 by 3x minus 2, एक ही आंसर। Next question, सरल करो, y by y square minus y cube minus 1 whole by y plus 1 by y plus 1. हम सरल करा बड़े, सब बड़े, ତାହେଲେ ହିସାବ ତଳକୁ ଆରମ୍ଭ କରିବା କାଲକୁଲେସନ ପ୍ରଥମେ ଦୁଇଟା ଯାକର ଲସ୍ ଆଗ ନୁହଁ ଏଇଠି ହର ଏକ ଅଛି କିଛି ନାହିଁ ମାନେ ଏଠି ହର ଏକ ଅଛି ଲସ୍ ଆଉ କେତେ ହେଲା ୱାଇ ପ୍ଲସ୍ ୱାନ୍ ୱାଇ ଇଣ୍ଟୁ ୱାଇ ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ ତାହେଲେ ଏଠୁ ଆରମ୍ଭ କଲି ୱାଇ ଇଣ୍ଟୁ ୱାଇ ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ ବାଇ ୱାଇ ପ୍ଲସ୍ ଗୋଟେ ବ୍ରାକେଟ୍ ରଖିଦେବା ଭୁଲ ଭାଲ ଲେଖିବାର ସମ୍ଭାବନା ରହୁଛି ନେକ୍ସଟ ଷ୍ଟେପ୍ରେ ୱାଇ ବାଇ ୱାଇ ସ୍କୋୟାର୍ ମାଇନସ୍ ୱାଇ ଟୁ ମାଇନସ୍ ୱାନ୍ ଗୁଣିବା ୱାଇ ଇଣ୍ଟୁ ୱାଇ ବାଇ ସ୍କୋୟାର ପ୍ଲସ୍ ୱାଇ ପ୍ଲସ୍ ୱାନ୍ ବାଇ ୱାଇ ପ୍ଲସ୍ ୱାନ୍ ମାତ୍ର ଡିଭାଇଡ୍ ହେଇଛି ତାକୁ ଓଲଟେଇକି ଗୁଣିବା ନେକ୍ସଟ ଷ୍ଟେପ୍ ତାହେଲେ ଆମେ ପାଇଲେ ୱାଇ ବାଇ ୱାଇ ସ୍କୋୟାର ମାଇନସ୍ ୱାଇ କ୍ୟୁ ମାଇନସ୍ ୱାନ୍ ଇଣ୍ଟୁ ୱାଇ ପ୍ଲସ୍ ୱାନ୍ ବାଇ ୱାଇ ସ୍କୋୟାର ପ୍ଲସ୍ ୱାଇ ପ୍ଲସ୍ ୱାନ୍ ବର୍ତ୍ତମାନ ଆମେ ଏଇ ପୋର୍ସନ୍ଟିକି ସରଳ କରିବା ତାହେଲେ ୱାଇ ବାଇ ଲସ୍ ହେବ ଯେତେବେଳେ ହର ଏକ ଅଛି ଲସ୍ ହେଇଗଲା ୱାଇ ସ୍କୋୟାର ପ୍ଲସ୍ ୱାଇ ପ୍ଲସ୍ ୱାନ୍ ଏବଂ ଲସ୍ ହେଇଥିଲା ଆମେ ଗୁଣିବା ୱାଇ ସ୍କୋୟାର ସେତେ ଏଇ ପର୍ସେଣ୍ଟ ଗୁଣିବା ୱାଇ ସ୍କୋୟାର ପ୍ଲସ୍ ୱାଇ ପ୍ଲସ୍ ୱାନ୍ ମାଇନସ୍ ଦିସ୍ ତାହେଲେ ଆମେ ପାଇଲେ ୱାଇ ସ୍କୋୟାର ହୋଲ୍ ଇଣ୍ଟୁ ୱାଇ ସ୍କୋୟାର ପ୍ଲସ୍ ୱାଇ ପ୍ଲସ୍ ୱାନ୍ ମାଇନସ୍ ଗୁଣିଲେ ୱାଇ କ୍ୟୁ ଇଣ୍ଟୁ ୱାଇ ୱାଇ ଫୋର୍ ୱାଇ କ୍ୟୁ ଇଣ୍ଟୁ ୱାନ୍ ୱାଇ କ୍ୟୁ ମାଇନସ୍ ୱାନ୍ ଇଣ୍ଟୁ ୱାଇ ମାଇନସ୍ ୱାଇ ମାଇନସ୍ ୱାନ୍ ଇଣ୍ଟୁ ୱାନ୍ ମାଇନସ୍ ୱାନ୍ ବାଇ ୱାଇ ସ୍କୋୟାର ପ୍ଲସ୍ ୱାଇ ପ୍ଲସ୍ ୱାନ୍ ମାତ୍ର ଦେଖିବା କ'ଣ କ'ଣ କ୍ୟାନସଲ୍ ହେଉଛି ୱାଇ ଫୋର୍ ପ୍ଲସ୍ ୱାଇ କ୍ୟୁ ପ୍ଲସ୍ ୱାଇ ମାଇନସ୍ ବନ୍ଧୁନୀ ପୂର୍ବରୁ ଯେହେତୁ ମାଇନସ୍ ଚିହ୍ନ ସବୁ ଚିହ୍ନଟା ବଦଳି ଦେବା ମାଇନସ୍ ୱାଇ ଫୋର୍ ମାଇନସ୍ ୱାଇ କ୍ୟୁ ପ୍ଲସ୍ ୱାଇ ପ୍ଲସ୍ ୱାନ୍ ବର୍ତ୍ତମାନ ପ୍ଲସ୍ ୱାଇ ଫୋର୍ ମାଇନସ୍ ୱାଇ ଫୋର୍ କ୍ୟାନସଲ୍ କରିବା ଠିକ୍ ସେମିତି ପ୍ଲସ୍ ୱାଇ କ୍ୟୁ ମାଇନସ୍ ୱାଇ କ୍ୟୁ କ୍ୟାନସଲ୍ କରିଥିଲେ ଆମର ରହିଲା ୱାଇ ପ୍ଲସ୍ ୱାଇ ପ୍ଲସ୍ ୱାନ୍ ତାପରେ ଟୁ ୱାଇ ପ୍ଲସ୍ ୱାନ୍ ରହିଲା ନେକ୍ସଟ ଷ୍ଟେପ୍ ଆମେ ଓଲ୍ଟିକି ଗୁଣିବା ୱାଇ ସ୍କୋୟାର ପ୍ଲସ୍ ୱାଇ ପ୍ଲସ୍ ୱାନ୍ରୁ ଲମ୍ବ ଗୁଣିଯିବା ଘରେ ରହିବ ଟୁ ୱାଇ ପ୍ଲସ୍ ୱାଇ ହୋଲ୍ ଇଣ୍ଟୁ ୱାଇ ସ୍କୋୟାର ପ୍ଲସ୍ ୱାଇ ପ୍ଲସ୍ ୱାନ୍ ଡିଭାଇଡ୍ ବାଇ ଟୁ ୱାଇ ପ୍ଲସ୍ ୱାନ୍ ଦ୍ୟାଟ୍ ଇଜ୍ ଇକ୍ୱାଲ୍ ଟୁ ୱାଇ କ୍ୟୁ ପ୍ଲସ୍ ୱାଇ ସ୍କୋୟାର ପ୍ଲସ୍ ୱାଇ ବାଇ ଟୁ ୱାଇ ପ୍ଲସ୍ ୱାନ୍ ଏତିକି ହେଉଛି ଆନ୍ସର୍ କିଛି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆଲୋଚନା କରିବା ଠିକ ଉକ୍ତି ପାଖରେ ଟି ଏବଂ ଭୁଲ ଉକ୍ତି ପାଖରେ ଏଫ୍ ଲେଖ ଫାର୍ଷ୍ଟ କ୍ୱେଶ୍ଚିନ୍ ଏକ୍ସ ବାଇ ଟୁ ପ୍ଲସ୍ ୱାଇ ବାଇ ଥ୍ରୀ ଇକ୍ୱାଲ୍ ଏକ୍ସ ପ୍ଲସ୍ ୱାଇ ବାଇ ଫାଇଭ୍ ଯୋଗ କଲାବେଳେ ଲବକୁ ଲବ ଯୋଗ କରିଦେଇଛି ହରକୁ ହର ଯୋଗ କରିଦେଇଛି ଆମର ସେଭଳିଆ ହୁଏନି ଆମେ ଲସ୍ ହେବୁ ନେବା ଛଅ ଥ୍ରୀ ଏକ୍ସ ପ୍ଲସ୍ ଟୁ ୱାଇ ବାଇ ସିକ୍ସ ହେବ ଆନ୍ସର୍ ଆନ୍ସର୍ ବି ଭୁଲ ଅଛି ଆନ୍ସର୍ କେତେ ହେଇଥାନ୍ତା ଯଦି ଲସ୍ ହେବ ଛଅ ହେଇଥାନ୍ତା ଆମେ ହର ଟିକେ ସମାନ କରିବାକୁ ଚେଷ୍ଟା କରିବା ତାଙ୍କୁ ତାକୁ ଏମିତି କରିଥାନ୍ତେ ଏକ୍ସ ବାଇ ୱାଇ ମାଇନସ୍ ଜେଡ୍ ଚିହ୍ନ ବଦଳେଇ ଦେବା ପ୍ଲସ୍ ଏକ୍ସ ବାଇ ୱାଇ ମାଇନସ୍ ଜେଡ୍
लॉस अब हम वाई माइनस जेड ऊपर एक्स प्लस एक्स टू एक्स तले एक्टिंग है इतना आंसर ठीक है इतना टू एक्स बाय वाई प्लस जेड इतना आंसर तो ये स्टेटमेंट ही फॉल्स है। नेक्स्ट क्वेश्चन वन बाय एक्स माइनस वाई प्लस वन बाय वाई माइनस एक्स इक्वल जीरो ट्रू ना फॉल्स ଆମେ ହରଟିକୁ ସମାନ କରିବା ପାଇଁ ଏ ଚିହ୍ନଟିକୁ ବଦଳିଲା ଚିହ୍ନଟିକୁ ବଦଳିଲେ କ୍ରମଟା ବଦଳିଯିବ ୱାଇ ମାଇନସ୍ ଏକ୍ସ ହେଇଯିବ ଏକ୍ସ ମାଇନସ୍ ୱାଇ ତାହେଲେ କ'ଣ ଦେଖିବା ୱାନ୍ ବାଇ ଏକ୍ସ ମାଇନସ୍ ୱାଇ ମାଇନସ୍ ୱାନ୍ ବାଇ କ୍ରମଟା ବଦଳେଇ ଦେବା ଏକ୍ସ ମାଇନସ୍ ୱାଇ ତାହେଲେ ଏକା ପଦ୍ଧତିଟା ଫେଡ଼ା ଯାଉଛି ଆନ୍ସର୍ ହେବ ଜିରୋ ଷ୍ଟେଟମେଣ୍ଟଟା ଟ୍ରୁ ଅଛି। ନେକ୍ସଟ କ୍ୱେଶ୍ଚିନ୍ x minus 1 by x plus y minus 1 by y equal 1 by y minus 1 by x ତାହେଲେ ଆମେ ଏକ ସରଳ କରିବା LHS କି ଦେଖିବା କ'ଣ ଆସୁଛି ଏଠି ଯଦି ଆମେ ତାକୁ ଏମିତି ଦେଖିବା x by x minus 1 by x plus y by y minus 1 by y ତାହେଲେ ଆମେ ପାଇଲେ 1 minus 1 by x प्लस वन माइनस वन बाई वाई हम पाइबा टू माइनस वन बाई एक्स माइनस वन बाई वाई स्टेटमेंट फॉल्स अच्छी।